ହ୍ୟାଲୋ ଏଭ୍ରିୱାନ୍, ଆଜିର ଟପିକ୍ ହେଉଛି ଛିଞ୍ଚା ଜଳସେଚନ ବା ସ୍ପ୍ରିଙ୍କଲର ଇରିଗେସନ୍। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କ୍ଷୁଦ୍ର ଜଳସେଚନ ବିଷୟରେ। କ୍ଷୁଦ୍ର ଜଳସେଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁନ୍ଦା ଜଳସେଚନ ଏବଂ ଛିଞ୍ଚା ଜଳସେଚନ। ପୂର୍ବ ଭିଡ଼ିଓରେ ଆମେ ବୁନ୍ଦା ଜଳସେଚନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଛିଞ୍ଚା ଜଳସେଚନ। ଛିଞ୍ଚା ଜଳସେଚନ ବା ସ୍ପ୍ରିଙ୍କଲର ଇରିଗେସନ୍। ଏହି ପଦ୍ଧତିରେ ଜଳକୁ ପମ୍ପ, ମୁଖ୍ୟ ନଳ, ଉପମୁଖ୍ୟ ନଳ, ଶାଖା ନଳ, ଖାଡ଼ି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ ଦିଆଯାଏ। ସୀମିତ ପରିମାଣର ଜଳକୁ ସମାନ ଭାବରେ ସେଚନ କରାଯାଇଥାଏ। ଆଉ ମଧ୍ୟ ଏ ପ୍ରକାର ଜଳସେଚନରେ ଫସଲ ସଠିକ୍ ଓ ସମାନ ପରିମାଣର ଜଳ ପାଇପାରିଥାଏ। ତଳେ ଗୋଟେ ଚିତ୍ର ଅଛି, ସେ ଚିତ୍ରରେ ଦେଖ କିପରି ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ ଉପାୟରେ ବା ବର୍ଷା ରୂପେ ଜଳ ପ୍ରଦାନ କରାଯାଉଛି। ପିଲାମାନେ, ଏବେ ଆମେ ପଢ଼ିବା ଛିଞ୍ଚା ଜଳସେଚନ ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ। ପ୍ରଥମ ଆବଶ୍ୟକ ହେଉଛି ଜଳ। ଜଳର ସ୍ରୋତ ଦରକାର ହୋଇଥାଏ। ଜଳ ସ୍ରୋତ ଯଥା ନଦୀ, ପୋଖରୀ, କୂପ, କେନାଲ ଇତ୍ୟାଦି। ଛିଞ୍ଚା ଜଳସେଚନରେ ପମ୍ପର ମଧ୍ୟ ଆବଶ୍ୟକ ରହିଛି। ପମ୍ପ ମାଧ୍ୟମରେ ହିଁ ଆମେ ଜଳ ସ୍ରୋତରୁ ଜଳଗୁଡ଼ିକୁ ଫସଲ ଯାଏଁ ଆଣିପାରିଥାନ୍ତି। ଜଳ ସ୍ରୋତରୁ ଜଳ ପମ୍ପ ମାଧ୍ୟମରେ ଆସିବା ପରେ ପମ୍ପରୁ ପାଇପ୍ ସାହାଯ୍ୟରେ ମେନ୍ ପାଇପ୍, ମୁଖ୍ୟ ନଳ, ସବ୍ ମେନ୍ ପାଇପ୍, ଉପମୁଖ୍ୟ ନଳ ଏବଂ ଶାଖା ନଳ ସାହାଯ୍ୟରେ ଫସଲ ଯାଏଁ ପହଞ୍ଚିଥାଏ। ପାଇପ୍ ମାଧ୍ୟମରେ ଆସିଥିବା ଜଳଗୁଡ଼ିକ ସେଚକ ଦ୍ୱାରା ଫସଲ ଉପରେ ବର୍ଷା ରୂପରେ ପଡ଼ିଥାଏ। ସେଚକଟି ଏକ ଖାଡ଼ିରେ ସଂଯୋଗ ହୋଇ ରହିଥାଏ ଏବଂ ଏ ଖାଡ଼ିଟି ଶାଖା ନଳରେ ସଂଯୋଗ ହୋଇ ରହିଥାଏ। ପିଲାମାନେ, ଏ ଚିତ୍ରକୁ ଦେଖ। ଏ ଚିତ୍ରରେ ଦର୍ଶାଯାଇଥିବା ଜଳସେଚନ ହେଉଛି ଛିଞ୍ଚା ଜଳସେଚନ। ଆମେମାନେ ପଢ଼ିଥିଲେ, ଜଳସେଚନ ବିଭିନ୍ନ ଜଳର ସ୍ରୋତରୁ କରାଯାଇଥାଏ, ଯେମିତିକି ନଦୀ, ପୋଖରୀ, କୂପ, ନଳକୂପ ଇତ୍ୟାଦି। ଏଠାରେ ମଧ୍ୟ ଏକ କୂପ ମାଧ୍ୟମରେ ଜଳସେଚନ କରାଯାଇଛି। ଦେଖ, କୂପରେ ଏକ ପମ୍ପ ସଂଯୋଗ କରାଯାଇଛି ଏବଂ ଏ ପମ୍ପରୁ ଆସୁଥିବା ଜଳ ପ୍ରଥମେ ମୁଖ୍ୟ ନଳ, ତାପରେ ଉପମୁଖ୍ୟ ନଳ ଏବଂ ତାପରେ ଶାଖା ନଳରେ ଥିବା ଏକ ଖାଡ଼ିରେ ସଂଯୋଗ ହୋଇ ରହିଥିବା ସେଚକ ଦ୍ୱାରା ଜଳଗୁଡ଼ିକ ବର୍ଷା ରୂପରେ ଫସଲ ଉପରେ ପଡ଼ିଛି। ପିଲାମାନେ, ଏ ଭିଡ଼ିଓକୁ ଦେଖ। ଏ ଭିଡ଼ିଓରେ ଏକ ୱାଟର ଟ୍ୟାଙ୍କ ସହିତ ପମ୍ପ ସଂଯୋଗ କରାଯାଇଛି। ପମ୍ପରୁ ଆସୁଥିବା ଜଳ ପ୍ରଥମେ ମୁଖ୍ୟ ନଳ, ତାପରେ ଉପମୁଖ୍ୟ ନଳ ଏବଂ ତାପରେ ଶାଖା ନଳରେ ଥିବା ଏକ ଖାଡ଼ିରେ ସଂଯୋଗ ହୋଇ ରହିଥିବା ସେଚକ ଦ୍ୱାରା ଜଳଗୁଡ଼ିକ ବର୍ଷା ରୂପରେ ଫସଲ ଉପରେ ପଡ଼ିଅଛି। ଏବେ ଆମେ ଛିଞ୍ଚା ଜଳସେଚନର କିଛି ଉପକାରିତା ଓ ଅପକାରିତା ବିଷୟରେ ପଢ଼ିବା। ଉପକାରିତା ହେଉଛି କ'ଣ ନା, ଏହି ପ୍ରକ୍ରିୟାଟି ସମସ୍ତ ପ୍ରକାର ମାଟି ପାଇଁ ଉପଯୋଗୀ ହୋଇଥାଏ ଆଉ ଏଠାରେ ମାଟିକୁ ସମତୁଲ କରିବାକୁ ପଡ଼ିନଥାଏ। ଆଉ ମଧ୍ୟ ଏ ଜଳସେଚନର କରିବା ଦ୍ୱାରା ମୃତ୍ତିକା କ୍ଷୟ କମ୍ ହୋଇଥାଏ ଆଉ ଜଳସେଚନ ପ୍ରକ୍ରିୟାରେ ସେଚିତ ଜଳର ସଠିକ ଆକଳନ କରାଯାଇ ପାରିଥାଏ। ଅପକାରିତା କ'ଣ ନା, ଏହି ପ୍ରଣାଳୀରେ ପ୍ରାରମ୍ଭିକ ଖର୍ଚ୍ଚ ଅଧିକ ଥାଏ। ଯେଉଁଦିନ ପବନର ବେଗ ଅଧିକ ଥାଏ, ସେଦିନ ଏହି ଜଳର ସିଞ୍ଚନ ପ୍ରକ୍ରିୟା କରିବାରେ ଅସୁବିଧା ହୋଇଥାଏ। ସୋ ଏହା ଥିଲା ଆଜିର ଟପିକ୍। ଛିଞ୍ଚା ଜଳସେଚନ ବିଷୟରେ ଜାଣିଲ, ଛିଞ୍ଚା ଜଳସେଚନର ଉପକାରିତା ଆଉ ଅପକାରିତା ବିଷୟରେ ବି ଜାଣିଲ।